ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବ, ତା ପାଖରେ ପଇସା ନଥିବ। ତେଣୁ ସିଏ ଚାହିଁବ କ'ଣ ନା, ଏ ନୂଆ ସେକ୍ଟର ପାଇଁ ମୁଁ କ'ଣ କରିବି? କିଛି ଆଇପିଓ ବାହାର କରିବି, ଯେଉଁ ଆଇପିଓ ମାଧ୍ୟମରେ ମୁଁ ପବ୍ଲିକଙ୍କ ଠାରୁ ପଇସା ଆଣିବି ଏବଂ ମୁଁ ମୋର ବିଜନେସଟାକୁ ଷ୍ଟାର୍ଟ କରିବି। ତ ସେ କ'ଣ କରିବ ନା, ଆପଣଙ୍କର ଏନ୍ଏସ୍ଇ ହଉ ବା ବିଏସ୍ଇ ହଉ, ବିଏସ୍ଇ ହେଉଛି ଆପଣଙ୍କର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଟାକି 1962 ମସିହା ଠାରୁ, ଏନ୍ଏସ୍ଇ ହେଉଛି 1972 ମସିହା, 1972 ମସିହା ଠାରୁ ଆପଣଙ୍କର, ସରି, 1975, ବିଏସ୍ଇ ଏଷ୍ଟାବ୍ଲିଶ ହେଉଛି 1875, 1875 ମସିହା ଠାରୁ ବିଏସ୍ଇ ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କାମ କରୁଛି। ଏଇଟା ହେଉଛି ସବୁଠାରୁ ଆମର ଭାରତର ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ। ଏବଂ 1972ରେ, ସରି, 1992ରେ ଆପଣଙ୍କର ଆସିଲା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଏଥିରେ ବର୍ତ୍ତମାନ 1600 କମ୍ପାନୀ ରେଜିଷ୍ଟର୍ଡ। ତେଣୁ ବିଏସ୍ଇ ପାଖକୁ ଯିବ ବା ଏନ୍ଏସ୍ଇ ପାଖକୁ ଯିବ ଏବଂ ଯେକୌଣସି ମାନେ ଷ୍ଟକ୍ ଏକ୍ସଚେଞ୍ଜ ପାଖକୁ ଯିବ ବା ସେ ଯାଇକି ରେଜିଷ୍ଟ୍ରେସନ କରିବ କି ମୋର ଏତିକି ପଇସା ଦରକାର, ମୁଁ ଏଇଟାକୁ ଆଇପିଓ ମାଧ୍ୟମରେ ମୁଁ ପବ୍ଲିକକୁ ଏଇଟା ସେୟାର ହିସାବରେ ବିକିବି। ଆମେ କ'ଣ କରିବା? ଆମେ ତ ଡାଇରେକ୍ଟ କମ୍ପାନୀରୁ ସେୟାର କିଣିପାରିବାନି, କମ୍ପାନୀର ସେୟାର ନେଇପାରିବାନି, କମ୍ପାନୀର ସେୟାର ହୋଲ୍ଡର ହେଇପାରିବାନି। ମାନେ ଆଇପିଓ ଆମେ ନେବା ମାନେ ଆମେ ହେଇଗଲେ କମ୍ପାନୀର ଗୋଟେ ସେୟାର ହୋଲ୍ଡର, ମାନେ ଗୋଟେ ମାଲିକ ସତ୍ତ୍ୱ। ଆମ ପାଖରେ ସେତିକିଟା ସେୟାର ମାଲିକତ୍ୱ ରହିଲା। ଯେତେବେଳେ କମ୍ପାନୀର କୌଣସି ଜେନେରାଲ ବଡି ମିଟିଂ ହେଲା ବା କ'ଣ ହେଲା, ଆମ ପାଖକୁ ଲେଟର ଆସିବ ବା ମେଲ୍ ଆସେ କି ଆମେ ତା ଦେହରେ ବି ଭୋଟିଂ ଦେଇପାରିବା, ଆମେ ମିଟିଂକି ଯାଇପାରିବା, because ଆମେ ହେଉଛେ ଗୋଟେ ଗୋଟେ ସେୟାର ହୋଲ୍ଡର ସେ କମ୍ପାନୀର। ତେଣୁ ଆଇଆରସିଟିସି ଡାଇରେକ୍ଟ କ'ଣ କରିବ? ରିଟେଲର ବା ଆମ ଭଳିଆ ଲୋକଙ୍କୁ, ପବ୍ଲିକକୁ ଡାଇରେକ୍ଟ ସେୟାର ଆମେ ଯାଇ କିଣିପାରିବା ନାହିଁ। ଆମେ ସିଏ କ'ଣ କରିବ ନା, ଷ୍ଟକ୍ ଏକ୍ସଚେଞ୍ଜ ମାଧ୍ୟମରେ କ'ଣ କରିବ ନା, ସେୟାର ଗୁଡ଼ିକୁ ବ୍ରୋକରେଜ ମାଧ୍ୟମରେ ବା ଏଜେଣ୍ଟ ମାଧ୍ୟମରେ ଆମକୁ ବିକିବ। ତେଣୁ ଏଠି ଆମେ ଆଇଆରସିଟିସିର ଗୋଟେ ସେୟାର ବା ଆଇପିଓ କିଣିବା ପାଇଁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଏଜେଣ୍ଟ ମାଧ୍ୟମ, ଏଜେଣ୍ଟ ପାଖକୁ ଯିବା। ଏଜେଣ୍ଟ ପାଖକୁ ଗଲା ପରେ ଆମେ କ'ଣ କରିବା? ଏଜେଣ୍ଟ ଥ୍ରୁରେ ଆମେ ଷ୍ଟକ୍ ଏକ୍ସଚେଞ୍ଜକୁ ଯାଇକି ଆମେ କମ୍ପାନୀର ସେୟାର କିଣିବା। ଏଇଟା ହେଇଗଲା ଆପଣଙ୍କର ଜେନେରାଲ, ମାନେ ସାଧାରଣ, ମାନେ ଗୋଟେ ବେସିକ୍ ନଲେଜ, ସେୟାରଟା କ'ଣ ଏବଂ ସେୟାରଟା ଆମେ କାହିଁକି କିଣୁ। ଆଚ୍ଛା, କମ୍ପାନୀ ତାର ଡିସାଇଡ୍ କରିଦେଲା, ମୋର ଏତିକିଟା ସେୟାର ମୁଁ ପବ୍ଲିକ କି ଆଇପିଓ ମାଧ୍ୟମରେ ବିକିବି ଏବଂ ସେ ପ୍ରତ୍ୟେକ ସେୟାର ଦାମ କରିଦେବ 5 ଟଙ୍କା ହଉ, 10 ଟଙ୍କା ହଉ, 25 ଟଙ୍କା ହଉ, 800 ଟଙ୍କା ହଉ, 1000 ଟଙ୍କା ହଉ। ସେ ସେଇ ଅନୁସାରେ କ'ଣ କଲା? ଆଇପିଓ ବିକିଦେଲା ଏବଂ ତାର ପୁଞ୍ଜିଟାକୁ ସେ ନେଇଗଲା। ଆମ ପାଖକୁ ମନେ କରନ୍ତୁ ମୁଁ 20ଟା ଆଇପିଓ ଆଣିଲି। ମୁଁ କ'ଣ କରିବି? ମୁଁ ସେ 20ଟା ଆଇପିଓକୁ ମନେ କରନ୍ତୁ 800 ଟଙ୍କା ଦେଇକି କିଣିଲି। ମୁଁ ସେଇଟାକୁ ରଖିଲି। ମୁଁ ବର୍ତ୍ତମାନ କ'ଣ ହେଲି ନା, ଆଇଆରସିଟିସିର ଗୋଟେ ସେୟାର ହୋଲ୍ଡର ବା ଗୋଟେ ପାର୍ଟନର ହିସାବରେ ଗୋଟେ ମାଲିକତ୍ୱ ମୋ ପାଖରେ ରହିଲା 20ଟା ସେୟାର। କ'ଣ ହବ? ମନେ କରନ୍ତୁ ଲକ୍ଷେ ହଉ, 2 ଲକ୍ଷ ହଉ, 5 ଲକ୍ଷ ହଉ, ସେୟାର ଲୋକଙ୍କ ପାଖକୁ ଚାଲିଗଲା ଗୋଟେ ଥରେ। ଲୋକମାନେ କ'ଣ କରିବେ? ସେ ସେୟାରକୁ ମନେ କରନ୍ତୁ ସେମାନେ 800 ଟଙ୍କାରେ କିଣିଛନ୍ତି। ସେମାନେ ଦେଖିବେ ଏ ସେୟାର ଡିମାଣ୍ଡ ରହୁଛି, ତେଣୁ ମୁଁ 800 ଟଙ୍କାରେ ଏଇଟାକୁ ବିକିବି ନାହିଁ। ଯେତେବେଳେ ଏଇ 800 ଟଙ୍କାଟା, ଯେତେବେଳେ ଆମେ କିଣିକି ରଖିଲେ, ପୁଣି କିଛି ଲୋକ ଚାହିଁବେ ଆଉ କିଣିବା ପାଇଁ, କାରଣ ଯେତିକି ସେୟାର କମ୍ପାନୀ ବିକି ଦେଇଛି, ସେ ସେୟାର ସବୁ ଆମମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁସନ ହେଇଯାଇଛି। ଖାଲି ଆମେ ରିଟେଲର ନୁହଁ, ତା ଦେହରେ ପୁଣି ଅଛନ୍ତି ଆପଣଙ୍କର ଫରେନ୍ ଇନଷ୍ଟିଚ୍ୟୁସନ୍ସ, ଆଉ କିଛି ଅଛନ୍ତି ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁସନ୍ସ, ଆଉ କିଛି ଅଛନ୍ତି ମ୍ୟୁଚୁଆଲ ଫଣ୍ଡ ବାଲା। ସେମାନେ ବି, ତାଙ୍କୁ ବି କିଛି କିଛି ମାନେ ପରସେଣ୍ଟେଜ ହିସାବରେ ସେ ଆଇପିଓ ଦିଆଯାଏ। ତ ସେମାନେ କିଛି ହୋଲ୍ଡ କରି ରଖିଲେ, ଆମେ ବି କିଛି କିଣିକି ରଖିଲୁ। ତେଣୁ ତାପରେ କ'ଣ ହବ? ଲୋକମାନେ ଚିନ୍ତା କରିବେ, ଆରେ, ଆଇଆରସିଟିସି ଗୋଟେ ଭଲ ସେୟାର ତାପରେ ମାର୍କେଟକୁ ଆସିଗଲା। ତାପରେ କ'ଣ ହବ ନା, ସେଇ ସେୟାର ଯେଉଁ ଆସିଗଲା, ଯେତିକି ଲକ୍ଷ ହଉ ଦିଲ, ସେଇ ସେୟାରଟା କିଣା ବିକା ଚାଲିବ। ମନେ କରନ୍ତୁ ମୁଁ 800 ଟଙ୍କାରେ କିଣିଛି। ମୁଁ ଚିନ୍ତା କଲି ମୁଁ ଏ ସେୟାର ବିକିବି ଯଦି ଏ ସେୟାର ଦାମ 850 ଟଙ୍କା ହବ। ତେଣୁ ସେଇ ଅନୁସାରେ ମାର୍କେଟରେ ଅନ୍ୟ ଲୋକମାନେ ବି ଆସିବେ, ହଁ ମୁଁ 850 ଟଙ୍କା ଦେଉଛି, ତମେ ମୋତେ ସେ 10ଟା ସେୟାର ଦେଇଦିଅ। ମୁଁ ତାଙ୍କୁ ଦେଇଦେଲି। ତେଣୁ ମୁଁ 800 ଟଙ୍କାରେ କିଣିଲି, ମୋତେ ଗୋଟେ ସେୟାରରେ 50 ଟଙ୍କା ମିଳିଲା। ମୁଁ 20ଟା ସେୟାରରେ କେତେ ଟଙ୍କା ପାଇଲି ନା 1000 ଟଙ୍କା ପାଇଲି। ସେ ଲୋକ ନେଲା। ବର୍ତ୍ତମାନ ମୁଁ ଯେତେବେଳେ ବିକିଦେଲି, ମୋ ପାଖରେ ଆଉ ଆଇଆରସିଟିସିର ମାଲିକତ୍ୱ ବା ପାର୍ଟନରସିପ୍ ବା ସେୟାର ରହିଲା ନାହିଁ। ତେଣୁ ବର୍ତ୍ତମାନ ମୋ ଠାରୁ ଯେଉଁ ଲୋକ ନେଲା, ସେ ସେୟାରଟା ତା ପାଖକୁ ପଳେଇଲା। ବର୍ତ୍ତମାନ ସିଏ ହେଇଗଲା ସେ କମ୍ପାନୀର ପାର୍ଟନର ହୋଲ୍ଡର ବା ସେୟାର ହୋଲ୍ଡର, ଗୋଟେ ଅଂଶୀଦାର ହେଇଗଲା। ସେ ପୁଣି ତାକୁ ରଖିବ। ସେ ଦେଖିବ, ନାଇଁ, ଆଇଆରସିଟିସିର ସେୟାର ବଢ଼ୁଛି, ମାର୍କେଟରେ ଡିମାଣ୍ଡ ରହୁଛି, ମୁଁ 850ରେ କିଣିଛି, ମୁଁ 950 ହେଲେ ବିକିବି। ତେଣୁ ଯେତେବେଳେ ମାର୍କେଟ 950ରେ ଦରକାର ହେଲା, ସିଏ ବିକିଦେଲା ଅନ୍ୟ ଲୋକକୁ ସେଇ 20ଟା ସେୟାର। ସିଏ 20 ଜଣ ନିଅନ୍ତୁ ବା ଆ ପାଖରେ ତ 20ଟା ସେୟାର ଅଛି। ସେ ଯେତେବେଳେ ଚାହିଁଲା ବିକିଦେଲା। ସେ ଯେତେ ଦିନ ଧରି ସେଇଟାକୁ ରଖିବାକୁ ଚାହିଁବ ରଖିପାରିବ। ଆଜି କିଣିଦେଲା, ଆଜି ବିକିପାରିବ ନାହିଁ। 8 ଦିନ ଯାଉ, 10, କାଲି କାଲି ବି ସେ ବିକିପାରିବ କିଛି, କିନ୍ତୁ ଗୋଟେ ଦିନ ମିନିମମ୍ ହୋଲ୍ଡ। ଯଦି ଇଣ୍ଟ୍ରାଡେ କରୁଛନ୍ତି ତାର ଅଛି, ଆପଣଙ୍କୁ ମୁଁ କହିବି। ଇଣ୍ଟ୍ରାଡେ ଯଦି କରୁଛନ୍ତି ତାହେଲେ ଆଜି କିଣିବେ, ଆଜି ବିକିବେ। ନଚେତ୍ ଆପଣ ସେ ସେୟାରଟାକୁ ଯେତେ ବର୍ଷ ପାଇଁ ରଖିପାରିବେ। ମନେ କରନ୍ତୁ ମୁଁ 800 ଟଙ୍କାରେ ସେୟାର କିଣିଛି, ଲୋକମାନଙ୍କର ଡିମାଣ୍ଡ ହେଲାନି, ଏ ଆଇଆରସିଟିସି ମାର୍କେଟ ଡାଉନ୍ ହେଉଛି, ବର୍ତ୍ତମାନ 780 ଟଙ୍କା ହେଇଗଲାଣି ସେୟାର ମୂଲ୍ୟ, ଲୋକଙ୍କର ଡିମାଣ୍ଡ ହେଉନି, ମୁଁ କାହିଁ ୟାକୁ ରଖିବି? ଆହୁରି ମାର୍କେଟ ଦିନକୁ ଦିନ ତଳକୁ ଯିବ, ମୁଁ ଏଇଟାକୁ ବିକିଦେବି। ତେଣୁ ମୁଁ ବିକି ଦେଇପାରିବି। ତେଣୁ ସେୟାର ମାର୍କେଟଟା ହେଉଛି ଏଇଟା। ତେଣୁ ଆରେ କିଛି ଜୁଆ ନଥାଏ। ଆପଣ ଗୋଟେ ବିଜନେସ୍ କଲେ ଆପଣଙ୍କୁ ଦରକାର କିଛି ପୁଞ୍ଜି ଦରକାର, ଆପଣଙ୍କୁ ଗୋଟେ ଘର ଦରକାର, ଆପଣଙ୍କୁ କିଛି ଆବଶ୍ୟକୀୟ ଲୋକ ଦରକାର, ପୁଣି ଆପଣଙ୍କୁ ମାଲ କିଣିବାର ଅଛି, ତା ଦେହରେ ପୁଣି କିଛି ପ୍ରଡକ୍ଟ ଏକ୍ସପାୟାର ହେଇଯିବ। ଏମିତି ବହୁତ ଜିନିଷ ଆପଣଙ୍କର ମାର୍କେଟରେ ମାର୍କେଟକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଏଇ ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ରହିଲା, ଆମେ ଏଇ ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ବିଷୟରେ ଜାଣିବା ଏବଂ ଆପଣଙ୍କର ଯେଉଁ ସେୟାର ରହିଲା, ଏ ସେୟାର ବିଷୟରେ ଡିଟେଲ୍ସ ଜାଣିବା। ତେଣୁ ମୁଁ ଆଜି ଆପଣମାନଙ୍କୁ ଏଇ ଅଧ୍ୟାୟରେ କିଛିଟା ଜିନିଷ କହୁଛି। ଗୋଟେ ହେଉଛି, share market is not a gambling, it is a business. Number 2 ହେଉଛି, this business is known as trading. ଯେଉଁ ଆମେ ଶୁଣେ ସେୟାର ମାର୍କେଟ କରୁଛି ବା ଟ୍ରେଡିଂ, ସେଇଟା କୁହାଯାଏ। ମାନେ ଯେଉଁମାନେ କିଣନ୍ତି ବିକନ୍ତି ସେମାନଙ୍କୁ ଟ୍ରେଡର କୁହାଯାଏ। ଯେମିତି ଆମେ କିଣାଳି ବିକାଳି କହୁ, ସେମିତି ଆମର ବାୟର ସେଲର ବି ଅଛନ୍ତି। ତେଣୁ ଯେଉଁମାନେ ସେୟାର ମାର୍କେଟରେ ଟ୍ରେଡିଂ କରନ୍ତି ବା କିଣା ବିକା କରନ୍ତି, ସେମାନଙ୍କୁ ଟ୍ରେଡର କୁହାଯାଏ ଏବଂ ଏଇଟାକୁ ଟ୍ରେଡିଂ ବୋଲି କୁହାଯାଏ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେଉଁ ଆମର ଡେଲି ଇଣ୍ଡିଆରେ ଡେଲି ଟର୍ନ ଓଭର ହେଉଛି 16 ଲକ୍ଷ କୋଟିରୁ 18 ଲକ୍ଷ କୋଟି। ବାକି ଜିନିଷ ହେଉଛି କ'ଣ? ସେୟାର ମାର୍କେଟ କ'ଣ ନା ସେୟାର ମାର୍କେଟରେ ଆପଣ ଏ ଟୁ ଜେଡ୍ କିଣାବିକା କରିପାରିବେ। ମାନେ ଆପଣଙ୍କର ସୁନାର ସେୟାର କିଣିପାରିବେ, ଆପଣ ରୂପାର ସେୟାର କିଣିପାରିବେ, ଆପଣ ଚାଉଳ କିଣିପାରିବେ, ଆପଣ ଡାଲି କିଣିପାରିବେ, ଆପଣ ପାଣି ବୋଟଲ କିଣିପାରିବେ, ସବୁ। ମାନେ ବିଭିନ୍ନ କମ୍ପାନୀ ଅଛନ୍ତି। ଆପଣ ରିଏଲ ଇଷ୍ଟେଟ୍ରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ଏଇଟାକୁ ଇନଭେଷ୍ଟମେଣ୍ଟ କରନ୍ତୁ ବା କ'ଣ କରନ୍ତୁ, ଡେଲି ଆପଣ ପ୍ରଫିଟ୍ ବି ଇନକମ୍ କରିପାରିବେ। କିନ୍ତୁ ସେୟାର ମାର୍କେଟରେ ଆପଣଙ୍କୁ ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରିବେ ବା ଟ୍ରେଡିଂ କରିବେ, ଆପଣଙ୍କୁ ଜ୍ଞାନ ହେବା ଦରକାର। କାହିଁକି ନା ଏମିତି ବହୁତ ଲୋକ ବହୁତ ପଇସା ଲସ୍ କରିଛନ୍ତି, ଯେଉଁମାନେ କି ଜଣେ ଜଣେ ଅଛନ୍ତି, ମୁଁ ବି ଦେଖିଛି, ଶୁଣି ମାନେ ଶୁଣିଛି, ସେମାନେ ସୁଇସାଇଡ୍ କରିଦେଉଛନ୍ତି। କୋଟି କୋଟି ଟଙ୍କା ସେମାନଙ୍କର ସେୟାର ମାର୍କେଟରେ ଲସ୍ ହେଇଯାଇଛି। ଏବେ ଆପଣମାନେ ଯଦି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଆଗଠାରୁ ମାର୍କେଟ ବହୁତ ବା ଆଜିକାଲି ଯେଉଁ ଇଲେକ୍ଟ୍ରୋନିକ୍ସ ଯୁଗ ଆସିଗଲାଣି ବା ସୋସିଆଲ ମିଡ଼ିଆ ଆସିଗଲାଣି, ଆମମାନଙ୍କୁ ବହୁତ କିଛି ଜିନିଷ ବହୁତ ସୁବିଧା ଦେଇଦେଇଛି। ଆପଣ ଚିନ୍ତା କରନ୍ତୁ, ଆପଣ ଗୋଟେ ଚିଠି ଯଦି ଆପଣଙ୍କର କିଏ ଦୂରରେ ଅଛି, ତାକୁ ଲେଖିବେ ବା ପଠେଇବେ, ତାକୁ କିଛି ଗୋଟେ ମାନେ ପଠେଇଲା ବେଳକୁ ଆପଣଙ୍କୁ ସେ ଚିଠି ପହଞ୍ଚିଲା ବେଳକୁ ମାସେ ଲାଗିଯାଉଥିଲା, 8 ଦିନ ଲାଗିଯାଉଥିଲା, 15 ଦିନ ଲାଗିଯାଉଥିଲା, କହିହେଉଥିଲା। କିନ୍ତୁ ଏବେ ଆପଣ ଏଇଠୁ ଟିପି ଦେଲେ, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ତାଙ୍କ ପାଖକୁ ମେସେଜ ପଳେଇଲା। ଚିନ୍ତା କରନ୍ତୁ, ସେମିତି ସେ ସମୟରେ ଆମ ପାଖକୁ କୌଣସି ପ୍ରକାର ଟେକ୍ନିକାଲ ଇକ୍ୱିପମେଣ୍ଟ ବା